ସ୍କୁଲ ପାଲଟିଛି କଣ୍ଟ୍ରାକ୍ଟରଙ୍କ ଗୋଦାମ ଘର। ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିବା ବେଳେ ଏଠି କିନ୍ତୁ ତାହାର ବିପରୀତ ଦେଖିବାକୁ ମିଳୁଛି। ଏମିତି କିଛି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଗୁଣ୍ଡାମାଟି ଫାମ୍ପୁଡ଼ି ପ୍ରାଥମିକ ବିଦ୍ୟାଳୟରେ। ଦୁଇଟି ଶ୍ରେଣୀଗୃହ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ପାଠ ପଢ଼ନ୍ତି, ସେଥିରେ ପୁଣି କମଳମତୀ ଅଙ୍ଗନବାଡ଼ି ପିଲା। କିନ୍ତୁ ଏଠି ଠିକାଦାର ସିମେଣ୍ଟ ସହ ବିଭିନ୍ନ ପ୍ରକାରର ଘର କରଣୀ ଜିନିଷ ରଖିଥିବା ବେଳେ ବିପଦ ସଂକେତର ବିଦ୍ୟୁତ କଚା ଗଛରେ ଗୁଡ଼େଇ ନେଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠି ସବୁ ଚୁପ୍। ବିପଦରେ ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କିମ୍ବା ସିରୋସି ନୀରବ ହେତୁ ସବୁ ବାବୁ ଜାଣିକି ନ ଜାଣିଲା ଭଳି ମନେ ହେଉଛି। ଦେଖାଯାଉ ଆମ କଳିଙ୍ଗ ବାର୍ତ୍ତା ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।